ହଁ, ଏଇଟା ଗୋଟେ ମଜାଦାର ଖେଳନା, କେଉଁଥିରେ ତୁଳନା କରିବା ପାଇଁ କେଉଁଥିରେ ବେଶୀ ଧରିବ, ତା ପାଇଁ ଆମେ ଦୁଇଟା ପୋଷ୍ଟ କାର୍ଡ଼, କିଛି ବାଲି ଟେପ୍ ଦରକାର, ଦୁଇଟା ପୋଷ୍ଟ କାର୍ଡ଼ ଦେଖ ପୁରା ସମାନ ପୃଷ୍ଠ ପରି, ଦୁଇଟାକ ସମାନ, ଗୋଟେକୁ ଏହିପରି ଭାବରେ ଚଉଡ଼ା ପଟେ ଏପରି ବନ୍ଦ କରିବ, ଗୋଟେ ସିଲିଣ୍ଡର ଆକାରରେ ତାକୁ ଟେପ୍ ସହିତ ଇଏ କରି ଅଠାରେ ବନ୍ଦ କରିକି ଏହିପରି ଭାବରେ ଏକ ସିଲିଣ୍ଡର ପ୍ରସ୍ତୁତ କରିବ। ଆଉ ଗୋଟେ ପୋଷ୍ଟ କାର୍ଡ଼କୁ ଲମ୍ବା ହିସାବରେ ତାକୁ ଏହିପରି ଗୋଟେ ଲମ୍ବା ସିଲିଣ୍ଡର ପରିକି ତାକୁ ଟେପ୍ରେ ଇଏ କରିକି ଅଠାରେ ଦେଇକି ତାକୁ ପ୍ରସ୍ତୁତ କରିବ। ଏହିପରି ଭାବରେ ଇଏ ଲମ୍ବା ସିଲିଣ୍ଡର ହେଇଗଲା ଅର୍ ଇଏ ଏକ ମୋଟା ସିଲିଣ୍ଡର ହେଇଗଲା, ଇଏ ଦୁଇ ଜଣ ଯାକ ପ୍ରସ୍ତୁତ। ତାପରେ ଗୋଟେ ଥାଳିରେ ଫାର୍ଷ୍ଟ ମୋଟା ସିଲିଣ୍ଡର ଭିତରେ ଲମ୍ବା ଛୋଟ ଲମ୍ବା ସିଲିଣ୍ଡରକୁ ପଶିବ, ତା ଭିତରେ ବାଲି ପଶେଇଲେ ଦେଖ ପୁରା ଲମ୍ବା ସିଲିଣ୍ଡର ଯେପରି ଫୁଲ୍ ହେବ ସେହିପରି ବାଲି ପଶେଇବ। ପୁରା ଫୁଲ୍ କଲା ପରେ ତାପରେ ଯେତେବେଳେ ତାକୁ ଉଠେଇଦେବ ଦେଖିବ ଆଶ୍ଚର୍ଯ୍ୟଜନକ ଭାବରେ ମୋଟା ସିଲିଣ୍ଡରର ଅଧା ହିଁ ଫୁଲ୍ ହୋଇଥିବ। ତେଣୁ ଏଇଟା ଗୋଟେ କମ୍ପେୟାର୍ କରିବା ପାଇଁ, ତୁଳନା କରିବା ପାଇଁ ବହୁତ ବଢ଼ିଆ ଖେଳନା ପ୍ରସ୍ତୁତ ହୋଇଗଲା।